जय जगन्नाथ। दर्शक बंधु आज 11/9/2023 भाद्रव मास कृष्ण पक्ष द्वादशी तिथि सोमवार। ये सोमवार टी शंकर उद्देश्य उद्दिष्ट थिला बेले आज किंतु ये द्वादशी तिथि भाद्रव मासर शंकर रूपी बलभद्र नाम रे उत्सर्ग करा जायछि। आज दिन टी श्री मंदिर रे श्री जीव मानकर प्रलम्बासुर बद्ध वेश। ଆଜି ପୁଣି କ'ଣ ନା ସର୍ବ ବୈଷ୍ଣବ ସମନ୍ତ ଯାହାକି ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ ଏବଂ ବୈଷ୍ଣବ ମତରେ ଏକାଦଶୀ ମଧ୍ୟ ବୈଷ୍ଣବମାନେ ପାଳନ କରନ୍ତି। 24 ଆଉ 32 ବେଶ ଭିତରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧ ବେଶ ପାଳନ କରାଯାଉଛି। ଆପଣମାନେ ଆଶ୍ଚର୍ଯ୍ୟ, ପ୍ରଳମ୍ବାସୁର କିଏ? ସେ ଭଗବାନ କୃଷ୍ଣ ବଳରାମ ଗୋପ ବାଳକଙ୍କ ଶ୍ରୀଦାମା ମାନେ ବିଭିନ୍ନ ଗୋପ ବାଳକଙ୍କ ସହିତ ଖେଳିବାକୁ ଯାଇଛନ୍ତି। ତେଣୁ ଖେଳିବା ସମୟରେ ଏମିତି ଗୋଟିଏ ଖେଳ ଆରମ୍ଭ କଲେ ଯେ ସେ ଖେଳ ଭିତରେ ପରସ୍ପର ସହିତ ମାନେ ଯିଏ ହାରିବ ସିଏ କ'ଣ କରିବ ନା ତାକୁ କାନ୍ଧରେ ବସେଇକି ଗୋଟେ ଗଛ ସ୍ଥିର କରାଗଲା ସେଇ ଜାଗା ପର୍ଯ୍ୟନ୍ତ ନେଇକି ଯିବ। ହାରିବା ଲୋକ ଜିତିବା ଲୋକ ଠିକ ଅଛି, କିନ୍ତୁ ପ୍ରଳମ୍ବାସୁର ନାମକ ଗୋଟିଏ ରାକ୍ଷସ କଂସ ଯାହାକୁ ପ୍ରେରିତ କରିଥାଏ ବା କଂସର ପ୍ରେରଣାରେ ଯିଏ ଆସିଥାଏ ସେ ଚିନ୍ତା କଲା, ମୁଁ ଏମାନଙ୍କ ସହିତ ମିଶିକି ଖେଳିବି ଆଉ ଏ ଖେଳ ଭିତରେ କୃଷ୍ଣ ବଳରାମ ଯାହା କହିଲେ ଦୁଇ ଜଣକୁ ମୁଁ ସଫା କରିଦେଇଛି, କିନ୍ତୁ ବିଶେଷ କରି କୃଷ୍ଣଙ୍କୁ ସଫା କରିବି, ତାର ଏଇ ଉଦ୍ଦେଶ୍ୟ। କାରଣ ଅଷ୍ଟମ ଗର୍ଭରେ ଜନ୍ମ ଲାଭ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଏକଥା ଜାଣିପାରିଲେ କ'ଣ କରିବେ, ଉଭୟଙ୍କ ଭିତରେ ଚାଲିଲା। ସେ ଦେଖିଲା ଏମାନଙ୍କର ଯେଉଁ ଖେଳ ଚାଲିଛି, ମୁଁ କୃଷ୍ଣଙ୍କ ପଟେ ରହିଯିବି। ଭଗବାନ କହିଲେ ଠିକ୍ ଅଛି, ବେଶ ବଦଳେଇ ଦେଇଛି, ଗୋପ ବାଳକ ରୂପ ଧାରଣ କରିଛି। ଆଉ ଭଗବାନ କ'ଣ କରନ୍ତି ନା ହାରିକି ମଧ୍ୟ ଜିତନ୍ତି। ଭଗବାନ ହାରିଗଲେ, ହାରିଗଲା ପରେ ଶ୍ରୀଦାମ ଋଷଭ ତାଙ୍କୁ କାନ୍ଧରେ ବସେଇ ଭାଣ୍ଡାରୀ ବଟମୂଳକୁ ନେଇକି ଗଲେ, ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। କିନ୍ତୁ ଭାଗ ପଡ଼ିଗଲା ପ୍ରଳମ୍ବାସୁର ଯେଉଁ ଗୋପବାଳକ ରୂପ ଧାରଣ କରିଥିଲା ସିଏ ବଳରାମଙ୍କୁ ନେଇକି ଯିବ। ଯେତେବେଳେ ବଳରାମଙ୍କୁ ନେଇକି ଯିବ ବୋଲି ସେ ଭାଣ୍ଡାରୀ ବଟମୂଳକୁ କାନ୍ଧରେ ବସେଇକି ନେଲା, ବଳରାମ ଦେଖିଲେ ଇଏ କ'ଣ ଭାଣ୍ଡାରୀ ବଟମୂଳକୁ କ'ଣ ନେବ, ଇଏ କ'ଣ ଆଉ କୁଆଡ଼େ ନେଇକି ଗଲାଣି। ସେ ଦେଖିଲା ମୁଁ ଏତିକି ବେଳେ ଉଡ଼େଇ ନେଇଯିବି। ଭଗବାନ କ'ଣ କଲେ, ତୁମେ ତ କୋଟି ସିଂହ ପରାକ୍ରମୀ, ଆହୁରି ଭାରି ହେଇଗଲେ। ଆହୁରି ଯେତେବେଳେ ଭାରି ହେଇଗଲେ ସେ ଦେଖିଲା ମୋତେ ଯିବା ପାଇଁ କଷ୍ଟ ମିଳୁଛି, ସେ ବାଧ୍ୟ ହୋଇକି ରାକ୍ଷସ ରୂପ ଧାରଣ କଲା। ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି କାହା ହାତରେ କେଉଁ କାର୍ଯ୍ୟ ହେବ, ବଳରାମ ସେଇଠି ତାକୁ ସୁହା କରିଦେଲେ। ତେବେ କଥାଟି ଏଇଠି, ପ୍ରଳମ୍ବାସୁର ବଦ୍ଧ ସରିଗଲା, କିନ୍ତୁ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ପାଳନ କରାଯାଉଛି ଏବଂ ଜଣେ ବିରାଟ ବଡ଼ କାଠର ମୂର୍ତ୍ତି ପ୍ରସ୍ତୁତି କରାଯାଉଛି ଏବଂ ଭଗବାନ କୃଷ୍ଣ ବଳରାମ ଯିଏକି ଦକ୍ଷିଣୀ ଘରୁ ମଧ୍ୟ ବିଜେ କରୁଛନ୍ତି ଏବଂ ଇଏ ସବୁ ନୀତି, ତାପରେ ପ୍ରଳମ୍ବାସୁର ବଦ୍ଧବେଶ ନୀତି ପାଳନ କରାଯାଉଛି। କିନ୍ତୁ ଏଇଠି କଥା ଆସିଛି, ପ୍ରଳମ୍ବାସୁର କିଏ? ନୀତି ତ ପାଳନ କରାଯାଉଛି, କାହାକୁ ନା ଯେଉଁମାନେ ଅସମୟରେ ବ୍ୟତିପାତ ସୃଷ୍ଟି କରନ୍ତି, ବିଘ୍ନ ସୃଷ୍ଟି କରନ୍ତି, ବାଧା ଉପୁଜେଇଥାନ୍ତି, ତାଙ୍କୁ ପ୍ରଳମ୍ବାସୁର ବୋଲି କୁହାଯାଏ। ସେ ଆଉ କେହି ନୁହଁ, ଆମରିମାନଙ୍କ ଭିତରେ ଅଛନ୍ତି। କିଛି ନଥିବ ଯେମିତି ଅଚାନକ ପ୍ରଳୟ ଆସିଯାଏ, ଏମାନେ ସେମିତି ଚାହିଁଥାନ୍ତି କିଛି ରାକ୍ଷସ ଶ୍ରେଣୀ ଆସିକି ମାନେ କାହାର ଭଲ ଦେଖିପାରନ୍ତିନି, କଣ୍ଟା ବାଡ଼ରେ ଲୁଗା ପକାଇ କଳି ଆରମ୍ଭ କରି ଝିମିଟି ଖେଳରୁ ମହାଭାରତ ଆରମ୍ଭ କରନ୍ତି, ତାଙ୍କୁ ପ୍ରଳମ୍ବାସୁର ବୋଲି କୁହାଯାଏ। ଆଉ ତାଙ୍କୁ ଶାସ୍ତି ଦେବା ପାଇଁ କେବଳ ଈଶ୍ୱର ଆରାଧନା, ଏହା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଗୋପ ବାଳକମାନେ କ'ଣ କରିଥିଲେ, ଆମ ପାଖରେ କୃଷ୍ଣ ବଳରାମ ଅଛନ୍ତି, ଆମର କିଛି ଚିନ୍ତା ନାହିଁ। ତେଣୁ ଯଦି ତାଙ୍କ ପାଖରେ କୃଷ୍ଣ ଅଛନ୍ତି ଚିନ୍ତା ନାହିଁ, ଆମେ ତ ଜନ୍ମାଷ୍ଟମୀ ବଡ଼ ଧୁମ୍ଧାମ୍ରେ ପାଳନ କରିଛେ, ଆମ ପାଇଁ କ'ଣ କୃଷ୍ଣ ନାହାନ୍ତି? କଷ୍ଟ ତ ହେଉଛି ହେଉଛି, କୃଷ୍ଣ ଆମକୁ ମିଳିବେ। ଏଇ ଭାବନା ଭାବିକି ଯଦି ଆପଣମାନେ ଦିନଟିକୁ ଅତିବାହିତ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଦିନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।